नमस्कार आपण देखते अर्गस अपडेट आपण मुस्मी प्रथम हेडलाइंस ओडिशा पई रेलवे बजेट रे 5528 कोटी व्यय बराद ट्वीट कर सूचना देले रेल मंत्री पीयूष गोयल 2021-22 रे अनुदान हार 560% वृद्धि। ट्रेन धक्कारे दुई हाथी मृत सुंदरगढ़ बिस्टा फॉरेस्ट रेंज महीपाणी निकट रे अघटन रेल लाइन पार बेले पिटिदेला ट्रेन घटनास्थल में पहुंचले वन विभाग कर्मचारी। झरापुला मृत्यु को नहीं सरुनी सस्पेंस आज सरुची राकेश स्वाईं रिमांड अवधि बुधवार गेस्ट हाउस रे सीन रिक्रिएशन करथा अभियुक्त रूम नंबर 201 खोलिबा के सब गुमर। कोटियारे पुणि आंध्रर दादागिरी पोटांगीर तीन गांव को सालुरु ब्लक रे सामिल दर्शाई तालिका प्रकाश मनइच्छा सरपंच निर्वाचन चलाई आंध्र कोरापुट जिला प्रशासन पाखे नहीं खबर। केन्द्रापड़े महिला सरपंच स्वामी माड़ मार घटना दुई दिन बीती जाते भी पट्टा मुंडाई पुलिस हाथ खाली शासक दल चापर आक्शन होता अभियोग न्याय भिक्षा कले पर एवं थराउछि जाड़ आसंता तीन दिन जाए राज्य में जारी रहिबो शीतलहरी 8 जिला को येलो वार्निंग 10 डिग्री तले 8 सहर। देखिबा संपूर्ण खबर ओडिशा पई रेलवे बजेट रे 5528 कोटी टंका व्यवराद ट्वीट करी सूचना दैछन्ति केन्द्र रेल मंत्री पीयूष गोयल 2009-14 मध्यरे ओडिशा को हाराहारी 838 कोटी टंका आसछे 2021-22 रे अनुदान हार 560% अधिक होइथिबा नै रेल मंत्री सूचना दैछन्ति। नुआ रेलपथ गेज परिवर्तन बोहरीकरण भली 39 प्रकल्प रे 4876 किलोमीटर पई खर्च हेबो 61,949 कोटी टंका। झराफुला मृत्यु को नहीं सरुनी सस्पेंस आज सरुचि अभियुक्त राकेश स्वाईं रिमांड अवधि बुधवार भुवनेश्वर धर्म विहार स्थित सविसाई गेस्ट हाउस रे सीन रिक्रिएशन करथला अभियुक्त रूम नंबर 201 रे पूरा क्राइम सीन रो रिक्रिएशन करी देखाइथिला राकेश रिमांड रो प्रथम दिन रे गेस्ट हाउस रो तीन जन को थाना को डाकी पचराउचरा करथिला पुलिस तेबे घटनार एते दिन पर भी झराफुलंक मृत्यु रो कारण खोजी पाई परिनी पुलिस जे स्कूटी रे मृतदेह नहीं फिंगा जाइथिला से स्कूटी रो एवं अन्य जने अभियुक्त को संधान पाइनी पुलिस। आज राकेश रो रिमांड अवधि शेष होतिबा बेले पुलिस रो तदंत नहीं प्रश्नबाजी सृष्टि होछे। पुणि संकटरे गजराज राउरकेलारे ट्रेन धक्कारे दुई हाथी मृत्यु होछि बिस्रा फॉरेस्ट रेंज महीपाणी निकटरे घटिछि एही अभावनीय घटना विलंबित रातिरे हाथी पल रेल लाइन पार होउथिबा बेले धक्का देथिला ट्रेन खबर पाई घटनास्थलरे बिस्रा वन विभाग कर्मचारी पहुंची तदंत आरंभ करछन्ते। अनुगुल जिला कोणिहा बनांचल अताबिरा गाँव में दंता हाथी आक्रमण में महिला मृत्यु मृतक से ही गाँवर शुभ प्रधान घर को फेरुवा समय हाथी तंकु सुंढरे कचाड़ी मारिदेव जमापड़ी घटना पर एवं गाँव में हाथी को नहीं भयर वातावरण सृष्टि हो खबर पाई घटनास्थल में वन विभाग पहुंची घटनार तदंत कर महिला को गाँ दाण्डर उल्लग्न कर सरपंच स्वामी माड़ मार घटना दुई दिन बीती जाते भी पट्टामुंडाई पुलिस हाथ खाली केन्द्रापड़ा जिला घागगाड़िया गाँवर गायत्री सामल और पड़ोसी कनक तराई मध्य जगावाड़ी को नहीं बद रही है जहाँ को नहीं उभय परिवार कलह उपजिता पर यह उग्र रूप धारण कर सरपंच प्रियदर्शिनी तराई और स्वामी पुरुषोत्तम तराई गायत्री को गाँ दाण्डर अश्लील व्यवहार करने उल्लग्न कर माड़ मारे गायत्री चित्कार करिबारु गाँवर किछु महिला तांकु उद्धार करथले तेबे घटना को नहीं दुई दिन बीते जाइथले भी सरपंच शासक दल रहितबारु पुलिस हाथ बांधि बसछे।
ବୋହୁକୁ ଲଙ୍ଗଳା କରି ବାଡ଼େଇଛନ୍ତି, ସରପଞ୍ଚ ଧରିକିନି ଆଉ ମୁଁ ନ୍ୟାୟ ମାଗୁଛି। ସରପଞ୍ଚ ଆକ୍ରମଣ କରିଥିଲେ, ସବୁ କେସ୍ ସରିଗଲା, ତାପରେ ଭାଉ ଯାଇକିନି ଥାନାରେ ଏଫଆଇଆର ଦେଲେ। ଏଫଆଇଆର ଦେଇ ଘରକୁ ଫେରିଲେ, ଯେମିତି ପଡ଼ୋଶୀ ଯିଏ ସାକ୍ଷୀ ଦେବା କଥା, ସେ ସେଠୁ ସେ ଯେମିତି ସାକ୍ଷୀ ଦେବା କଥା ତାଙ୍କୁ କୁହାଗଲା, ସେ ସାକ୍ଷୀ ଦେବେ। ତାପରେ ସେଠୁ ସରପଞ୍ଚ କ'ଣ କରିଛନ୍ତି ନା, ଫୋନ୍ କରି ତାଙ୍କୁ କହିଛନ୍ତି, ତମେ ଯଦି ସାକ୍ଷୀ ଦେବ ତାହେଲେ ଆମେ ତମ ନାଁରେ କେସ୍ କରିଦେବୁ। ଡରଉଛନ୍ତି, ତମେ ଯାଇକି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କର, ଯଦି ନ କରିବ ଆମେ ତାହେଲେ ସାକ୍ଷୀ ଦେବୁ, ତମେ କେସ୍ ୱିଡର କର ସେଠୁ, ହେଲା। ଏକଥା କହିଛନ୍ତି, ଆଉ ସକାଳେ ବି ଅନ୍ୟ ଭଦ୍ରଲୋକମାନଙ୍କୁ ପଠାଇଛନ୍ତି ଘରକୁ, ତମେ ଯାଅ ଆଉ ତାଙ୍କୁ କୁହ ଥାନା ଯାଇ ସେ କେସ୍ଟା ଉଠେଇ ନେଇ ଆସନ୍ତୁ, ଆଉ ମାନେ କେସ୍ଟା ଆଉ ନ ହଉ ଆଉ, ଏଇଟା ଚାହୁଁଛନ୍ତି ଆଉ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବୋଲି ସେ ଚାହୁଁଛନ୍ତି, କହୁଛନ୍ତି ଏକ କେସ୍ ଉଠେଇ ଦିଅ ସବୁ ଜମିବାଡ଼ି କଳ ନେଇକି। ନିଜେ ମୋର ପଡ଼ୋଶୀ ଲୋକ ସହିତ ଝଗଡ଼ା ହେଲା, ସରପଞ୍ଚ ନିଜେ ଆସି ମୋତେ ମାରି, ତାଙ୍କ ସ୍ୱାମୀ ବି ଆସି ମୋତେ ଖରାପେ ଅଶ୍ଳୀଳ ଭାଷା କହି, ଅଶ୍ଳୀଳ ବ୍ୟବହାର କରି ମୋତେ ଟୋଟାଲି ଉଲ୍ଲଗ୍ନ କରି ଫୋପାଡ଼ି ଦେଲେ, ମୋ ମାଡ଼ ବି ମଧ୍ୟ ମାଇଲେ। ମୁଁ ଘରେ ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ବାହାରେ ରୁହନ୍ତି, ମୋ ଶାଶୁ ନିଆସ୍ତ୍ରୀ, ମୁଁ ବି ତାଙ୍କୁ ନେଇକି ଶାଶୁ ବୋହୁ ଦୁଇ ଜଣ ରହୁଛୁ। ମୁଁ ଆପଣଙ୍କର ସାହାଯ୍ୟ ମାଗୁଛି। ଆସିବା ପରବର୍ତ୍ତୀ ଖବରକୁ। ପଥର ଗାଡ଼ି ଓଲଟି ଯୋଡ଼େ ମୃତ ଜଣେ ଗୁରୁତର, ମୃତକ ଜଣକ ଅଜୟ ନାୟକ ଓ ଗୁରୁତର ମାନସ ନାୟକ। ଖୋର୍ଦ୍ଧା ଜିଲ୍ଲା ଜରିପୁଟ ଅଞ୍ଚଳରେ ବେଆଇନ ପଥର ଚାଲାଣ ବେଳେ ପୋଲିସ ପିସିଆର ଭ୍ୟାନ୍ ପିଛା କରୁଥିଲା। ପୋଲିସ କବଳରୁ ବଞ୍ଚିବା ପାଇଁ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପଥର ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ଦୁଇ ଜଣଙ୍କୁ ପୋଲିସ ଉଦ୍ଧାର କରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି, ପଟାଙ୍ଗୀ ବ୍ଲକର ତିନୋଟି ଗାଁରେ ଆନ୍ଧ୍ରପ୍ରଦେଶ ସରପଞ୍ଚ ନିର୍ବାଚନ ନାମାଙ୍କନ ଆରମ୍ଭ କରିଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ପାଖେ ନାହିଁ ଖବର। କୋଟିଆ ଅଞ୍ଚଳ ତଳ ଗଞ୍ଜେଇପଦ ପୋଟୁ ସିଲେରୀ ଏବଂ ପଗୁନ ସିଲେରୀ ନିଜ ହାତକୁ ନେଇଛି ଆନ୍ଧ୍ର ସରକାର। ଏହି ତିନି ଗାଁକୁ ଆନ୍ଧ୍ରରେ ଥିବା ସାଲୁର ବ୍ଲକରେ ଅନ୍ତର୍ଭୁକ୍ତ କରାଯାଇଥିବା ତାଲିକା ପ୍ରକାଶ କରିଛି ଆନ୍ଧ୍ରପ୍ରଦେଶ, ଯେଉଁଥିରେ ଗଞ୍ଜେଇପଦକୁ ଗଞ୍ଜେଇ ବାଦ୍ରା, ପୋଟୁ ସିଲେରୀକୁ ପୋପଟୁ ଚେନୁର ଏବଂ ପଗୁନ ସିଲେରୀକୁ ପାଗୁଲ ଚେନୁର ନାଁରେ ନାମକରଣ କରାଯାଇଛି। ତେବେ କୋଟିଆରେ ବିଭିନ୍ନ କାର୍ଯ୍ୟ ପାଇଁ 150 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସରେ ପ୍ରକଳ୍ପର ଉଦ୍ଘାଟନ କରିବେ। ଏମିତିରେ ଆନ୍ଧ୍ର ମନଇଚ୍ଛା ନିର୍ବାଚନ ଚଳାଇଥିବା ବେଳେ କୋରାପୁଟ ପ୍ରଶାସନ ପାଖେ କିଭଳି ଖବର ନାହିଁ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତମାଳା ରାଜପଥକୁ ବିରୋଧ କରୁଥିବାରୁ ବନ୍ଧା ହେଲେ କୃଷକ ସଂଘ ସଭାପତି ଓ ସମ୍ପାଦକ। କୃଷକ ସଂଘ ସଭାପତି ସନରାଜ ଗଣ୍ଡ ଏବଂ ସମ୍ପାଦକ ମୋନା ରୂପଚାନ୍ଦଙ୍କୁ ଗିରଫ କରିଛି ରାଇଘର ପୋଲିସ। ବେଲ୍ ନାମଞ୍ଜୁର ହେବା ପରେ ଉଭୟଙ୍କୁ ଉମରକୋଟ ସ୍ଥିତ ଦରଗାଗୁଡ଼ା ଜେଲ୍କୁ ପଠାଯାଇଛି। ଦୁଇ କୃଷକ ନେତା ଦୀର୍ଘ ଦିନ ଧରି ଭାରତମାଳା ପ୍ରକଳ୍ପରେ ଚିହ୍ନଟ ହୋଇଥିବା ଆଦିବାସୀଙ୍କ ଜମି ଅଧିଗ୍ରହଣକୁ ବିରୋଧ କରି ଆସୁଥିଲେ। ତେବେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୈତୋ ସେମାନଙ୍କ ବିରୋଧରେ ରାଇଘର ଥାନାରେ ଏତଲା ଦେଇଥିଲେ। ମାମଲା ରୁଜୁ କରି ପୋଲିସ ସନରାଜ ଏବଂ ମୁନାଙ୍କୁ ଗିରଫ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ କାଠପାଳ ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର, ଗୁରୁତର ଆହତ ଜଣକୁ ଭିକୁ ଦେହୁରୀ ବୋଲି ଜଣାପଡ଼ୁଛି। ଘର ପାଖ ବିଲକୁ ଶୌଚ ପାଇଁ ଯାଇଥିବା ବେଳେ ସେ ଭାଲୁ ଆକ୍ରମଣ ଶିକାର ହୋଇଥିଲେ। ଗୁରୁତରଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଯୁବକଙ୍କୁ ପରିବାର ଲୋକେ ଗରିବ ଶ୍ରେଣୀ ହୋଇଥିବାରୁ ସରକାରୀ ସହାୟତା ଲାଗି ସେମାନେ ଗୁହାରି କରିଛନ୍ତି। ଶିଶୁର ଗଳା କାଟିଲେ ଦୁର୍ବୃତ୍ତ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଟୁବୁରା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଖେଳୁଥିବା ବେଳେ 8 ବର୍ଷ ଶିଶୁର ଗଳା କାଟି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଶିଶୁକୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶିଶୁ ଜଣଙ୍କ ଅଟାବୁରା ଗାଁର କୈଳାଶ ଦଳେଇଙ୍କ ପୁଅ ବୋଲି ଜଣାପଡ଼ିଛି। ସେ ନିଜ ବନ୍ଧୁ ଘରକୁ ଆସିଥିବା ବେଳେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିଲେ। ଶିଶୁଟିର ବେକରେ 17ଟି ଷ୍ଟିଚ୍ ପଡ଼ୁଥିବା ବେଳେ ଅବସ୍ଥା
ଗୁରୁତର ରହିଛି। ତେବେ ଆକ୍ରମଣ କାରଣ ଜଣାପଡ଼ିନଥିବା ବେଳେ କେନ୍ଦ୍ରାପଡ଼ା ସଦର ଥାନା ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ଗାଁରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ପରୀକୁ ନ୍ୟାୟ କେବେ, କୁଆଡ଼େ ଗଲା ପରୀ ହତ୍ୟା ତଦନ୍ତ? ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନିରବତା ପରେ ଉଠିଲା ପ୍ରଶ୍ନ। ଭୁଆଁ ବୁଲାଇବା ପାଇଁ ଏହା ଏକ ପ୍ରାୟୋଜିତ ଅଭିଯାନ ନାଟକ ବୋଲି ଅଭିଯୋଗ ଆଣିଛନ୍ତି ଲୋକେ। ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଅରୁଣ ବୋଥ୍ରା ଏଭଳି ଅଭିଯୋଗ ଚଳାଇଥିଲେ ଏବଂ ଏଭଳି ଅଭିଯାନ ଚଳାଇଥିଲେ ବୋଲି ଅଭିଯୋଗ ହୋଇଛି। କାହିଁକି ଚୁପ୍ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା? 17 ବର୍ଷ ପିଲା ଏକା ଏତେ ବଡ଼ କାଣ୍ଡ ଘଟାଇଥିଲା। ନୟାଗଡ଼ ଯଦୁପୁରର କୁନି ଝିଅ ପରୀ ହତ୍ୟା ମାମଲାରେ କୁଆଡ଼େ ଗଲା ଏସ୍ଆଇଟି ତଦନ୍ତ? ଅଭିଯୁକ୍ତ ନାବାଳକ ବିରୋଧରେ ସବୁ ପ୍ରମାଣ ପାଇଯାଇଛନ୍ତି କି ଅରୁଣ ବୋଥ୍ରା? ଜୁଲାଇ ମାସରେ ଘଟିଲା ଏ ଘଟଣା। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ କହିବା ଅନୁସାରେ କିଛି ଜଣଙ୍କ ଉପରେ ସନ୍ଦେହ ବି ରହିଛି। ତାହେଲେ ସେ ସନ୍ଦିଗ୍ଧ କିଏ? ଜଣେ 17 ବର୍ଷର ବାଳକ ଏକା ଏଭଳି ନାରକୀୟ କାଣ୍ଡ ଘଟାଇଲା କେମିତି? କାହାର ସହାୟତା ନେଇ ଏଭଳି କାଣ୍ଡ ଘଟାଇଲା ନା ବାଳକ? ଆଉ କେହି ଗିରଫ ହୋଇନାହାନ୍ତି କେମିତି? ଯେଉଁମାନେ ସନ୍ଦେହ ଘେରକୁ ଆସିଥିଲେ ସେମାନେ କୁଆଡ଼େ ଗଲେ? ନା ଇଏ କେବଳ ଭୁଆବୁଲା ଷଡ଼ଯନ୍ତ୍ର ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ? ଏସ୍ଆଇଟି ଆସିକି ବି ସେ କେସ୍ଟାକୁ କ୍ଲୋଜ୍ କରିବା ପାଇଁ ଚେଷ୍ଟା କରିନଥାନ୍ତି? ପ୍ରକୃତରେ ଝିଅର ଅଲଗା ଯେଉଁ ଡେଡ଼ ବଡ଼ିର ଅଂଶ ଗୁଡ଼ାକ, ହାଡ଼ ଗୁଡ଼ା ସବୁ କୁଆଡ଼େ ଗଲା ବି ସେଇଟା ଦେଖୁନାହାନ୍ତି। କ'ଣ କେମିକାଲ ପଡ଼ିଲା ବି ଦେଖୁନାହାନ୍ତି। ଆମ ଝିଅର ଫରେନ୍ସିକ୍ ରିପୋର୍ଟ କ'ଣ ଆସିଛି, କ'ଣ ହେଇଛି, କ'ଣ ନାହିଁ ଆମକୁ ବି ଏପର୍ଯ୍ୟନ୍ତ ଦେଉନାହାନ୍ତି। ତାର ମାନେ ତ ସମ୍ପୂର୍ଣ୍ଣ ଭାବେ ଜଣାଯାଉଛି। ଯେହେତୁ ଆମେ ମନ୍ତ୍ରୀକି ବି ବାରମ୍ବାର ଫୋନ୍ କରୁଛୁ, ସିଏ ଜମାରୁ ମୁଣ୍ଡ ହେଇ ଖେଳୁନାହାନ୍ତି, ଆମ ଫୋନ୍ ବି ସେ ରିସିଭ୍ କରୁନାହାନ୍ତି, ସେଥିରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଗଲା। ତାପରେ ପରେ ବି ଯେଉଁ ଘଟଣାଟିକୁ ଆଜି ଆମେ ଦେଖି ଆସୁଛୁ, ଏଇଟା ସମ୍ପୂର୍ଣ୍ଣ ଆମେ ଜାଣିବା କଥା କି ମନ୍ତ୍ରୀକି ସେ ଘୋଡ଼ିବା ପାଇଁ ହିଁ ଚେଷ୍ଟା କରୁଛନ୍ତି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ନାହିଁ। ଯେଉଁ ଲୋକ ଆଗରେ ଅଭିଯୁକ୍ତ ସ୍ୱୀକାର କରିଥିଲା ସେ କୁଆଡ଼େ ଗଲା? କେମିତି ପ୍ରମାଣିତ କରିବେ ଅଭିଯୁକ୍ତ ଦୁଷ୍କର୍ମ କରିଛି ବୋଲି? କାହିଁକି ଏସ୍ଆଇଟି କଥାରେ ତାଳମେଳ ନାହିଁ? ଜାଣି ଶୁଣି ସମୟ ଗଡ଼ାଇବା ପାଇଁ ଇଏ ଷଡ଼ଯନ୍ତ୍ର। ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଏ ଅଭିଯାନ। କାହିଁକି ବାବୁଲି ନାୟକ ଆସିଲା ନାହିଁ ତଦନ୍ତ ପରିସର? ଯେଉଁ ଲୋକମାନେ ଆକ୍ଚୁଆଲି ଇନଭଲ୍ଭ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଇନକ୍ୱାରି କରାଗଲା ନାହିଁ କି ଇନକ୍ୱାରି ପରିସରଭୁକ୍ତକୁ ଅଣାଗଲା ନାହିଁ। ସେଥିପାଇଁ ଆମେ ଉପଲବ୍ଧି କରୁଛୁ, ଜନସାଧାରଣ ଉପଲବ୍ଧି କରୁଛନ୍ତି, ଯେଉଁ ସରକାର ଆସାମୀକୁ ଘୋଡ଼ଉଛି ସେ କିଭଳି ଭାବରେ ଲୋକଙ୍କୁ ନ୍ୟାୟ ଦେବ ତାହା ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଏଭଳିଆ ହତ୍ୟାକାଣ୍ଡ ଲୋକ କରିପାରେନି, ଏ ଗୋଟେ ଗ୍ରୁପ୍ ହେଇ କରନ୍ତି। ପରୀର ମା ବାପା ଯେଉଁ ଏଫ୍ଆଇଆର୍ ଦେଇଥିଲେ ବାବୁଲି ନାୟକ ଅନ୍ୟାନ୍ୟ ସେମାନଙ୍କୁ କାହିଁ ଆଜି ଯାଇ ପଚରା ଉଚରା ହେଲା ନାହିଁ? ଇଏ କ'ଣ ପରୀ ବାପା ମା କିଛି ନ ଜାଣିକି ତାଙ୍କ ନାଁ ଦେଇଥିଲେ? ଏମାନେ ତାହେଲେ ଯେଉଁ ହତ୍ୟାକାରୀ ସହିତ ସହଯୋଗୀକାରୀ ଅଛନ୍ତି, ନହେଲେ ହତ୍ୟାକାରୀ ଅଛନ୍ତି, ନିରୀହ ପିଲାକୁ ଦେଖିକି ଫସେଇ ଦେଇଛନ୍ତି। ଯାହା ବାହାରିଛି ରାଜ୍ୟ ସରକାର କାଢ଼ିଛନ୍ତି ଏସ୍ଆଇଟି, ଏ ଟୋଟାଲି ମିଥ୍ୟା। ଅଭିଯୁକ୍ତ ନାବାଳକ ଦୋଷୀ ବୋଲି ପ୍ରମାଣିତ କରିପାରିବ ତ ଏସ୍ଆଇଟି? ଯଦି ପ୍ରମାଣିତ କରି ନ ପାରେ ତାହେଲେ ପରୀକୁ ନ୍ୟାୟ ମିଳିବ କେମିତି? ଆଉ ଯଦି ନାବାଳକ ବକରା ତାହେଲେ ପରୀକୁ ନ୍ୟାୟ ମିଳିବ କେମିତି? ନୟାଗଡ଼ରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସହ ପ୍ରଦୀପ୍ତ ମହାପାତ୍ର ଓ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ, ତେବେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଜୋକା ବେଟ୍ ହାଉସ୍ରେ ଘଟିଛି ଏଭଳି ଘଟଣା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପଡ଼ୋଶୀମାନେ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାରିପଦା 70 ନମ୍ବର ୱାର୍ଡ଼ର ଚନ୍ଦ୍ରକାନ୍ତ ବେହେରା ଜୋକା ବେଟ୍ ହାଉସ୍ରେ ଜଣେ ଫରେଷ୍ଟ ଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ପ୍ରତିଦିନ ମଦ ପିଇ ସ୍ତ୍ରୀ ସହ ଝଗଡ଼ା କରିବା ସହ ଶାରୀରିକ ନିର୍ଯାତନା ଦେଉଥିଲେ ଚନ୍ଦ୍ରକାନ୍ତ। ଏହି କାରଣରୁ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ଓଡ଼ିଶା କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ରାଜଭବନ ଛକ ନିକଟରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ରଶ୍ମି ମହାପାତ୍ର, ଶିବାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
गजपति जिला ओडबा गांव जने नाबालिका को अपहरण करा अभियोग अपहृता नाबालिका जनक ओडबा गांव आशाकर्मी मनोरमा महापात्र नाबालिका झील पूर्व नाबालिका जनक ओडबा गांव रमा प्रधानी पुओ अलेश प्रधान प्रेम संपर्क रही अलेश पूर्व बारंबार नाबालिकार माँ को नाना धमक चमक दे आसुले जानुरी 22 तारीख में नाबालिका घरे अलेश प्रधानी और बापा रमा प्रधानी दुहे उठाई नहीं मनोरमा गत 23 तारीख रु ओडबा थाना अभियोग कर मनोरमा गजपति एसपी को मध्य फोन जोगे झील को खोजी बाहर करने नवेदन करते दीर्घ दिन बीती जाते भी एजाए नाबालिका कौन पता मिलना भारत में चाषी आंदोलन को नहीं विदेशी सेलिब्रिटी अपप्रचार एवं चारिड़े हईचई सृष्टि पॉपस्टार रिहाना एवं ग्रेटा निज ट्विटर में भारत में अस्थिरता बा उस्काइबा भली मेसेज देते जहां विरोध में कार्यानुष्ठान भारत सरकार कहते सेपटे विदेशी तारका एभली अपप्रचार विरोध में ट्विट कर जवाब रखिंट बहु नेता अभिनेता और क्रिकेटर समस्ते एक हो ट्विटर हैशटैग दे टुगेदर इंडिया कहते जहाँकि ट्विटर ट्रेंड कर फिल्म स्टार भितर सुपरस्टार अक्षय कुमार अजय देवगन सुनील सेठी कंगना एवं सुनामधन्य गायिका लता मंगेशकर अच्छा से भाई क्रिकेटर सचिन तेंदुलकर भारत जदि कह भारतीय दल अधिनायक विराट कोहली को भली अनेक क्रिकेटर माने एथरे सामिल होते आसवा परवर्त खबर को एसआईर जुग्म निर्देशक संजय कुमार मंजुल अच्छा ओडिशा शाखा मुख्य अरुण मल्लिक आज भुवनेश्वर एकाम्र क्षेत्र सुकसारी मंदिर जहाँ रही कि भुवनेश्वर लिंगराज मंदिर भितर पार्श्व आदि को परिदर्शन कर स्थित समीक्षा करोभली भाव में लिंगराज मंदिर सम्मुखर जो सुकसारी मंदिर जो भग्नावशेष मिले तहार स्थित समीक्षा करसआई जुग्म निर्देशक संजय कुमार मंजुल तबे संपर्कित अधिक सूचना पाई आम सहित सीधासलख जोड़ा प्रतिनिधि सुशांत अच्छा सुशांत पूरा अपडेट कौन रोचे जहाँ सूचना कि एसआई जुग्म निर्देशक संजय कुमार मंजुल से पहुंची स्थित समीक्षा करा घटना कौन रोचे निश्चित भाव विस्मी आप देखूँ जोटा थी राज्य सरकार एकाम्र विकास योजना एकाम्र विकास योजना पर अनुसार जितेबले जो लिंगराज मंदिर आखपाखे जो सब मंदिर रही सेगुड़िक खनन करागला तेज से खनन कला मानने करूँ विभिन्न सब जो रही पुरातन आम कीर्तिराजी कहवा एवं विभिन्न मूर्ति सब भग्नावशेष मिल सारे एसआई विभाग एक प्रकार तत्परता हो उठीला और तत्परता हो उठा पर सतैश तारीख टू आप जानते हैं सतैश तारीख जो प्रथम ये गोटे सेमती पुरातन कीर्तिराजी सुराग मिलता तापर ठू खनन कार्य इटी आरंभ होता है जब ठार खनन कार्य मानने आरंभ हो देखिपे सुकसारी मंदिर कहवा कि आखपाखर जो मंदिर रही पापनाशिनी मंदिर एमती अनेक जो मंदिर रही से सब जो खोला मानने खनन कार्य आरंभ होता बहु किसी पुरातन कीर्तिराजी एथ मानने मिलता मुझ बर्तमान कैमेरा पर्सन को अनुरोध करी बर्तमान भी आपड़ सीधा साल दृश्य देखिए एवं आप देखिपार खनन कार्य जारी रही आपड़ देखिपे मटी तल लेबुल पाखापाखी पांच रु छ फुट तल को गला आपत पूर्व मटी लेबुल थिला मटी लेबुल उपर थिला एपर्यंत आप देखिपे पाखापाखी छ फुट तल को खोलाई मंदिर आप देखिपे जो तल लेबुल गुड़े रही सेगुड़ी मटी तले जेहेतु जो एकाम्र विकास योजन एगुड़िक सब खोलागला युड़क सब सामना को आसी सहित
ଏମିତି ମଧ୍ୟ ବହୁତ ମନ୍ଦିର ଏମିତି ମାଟି ତଳେ ରହିଛି ଏବଂ ଏହା ଉପରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ପ୍ଲଟ୍ କିମ୍ବା କହିବା କିମ୍ବା ଦୋକାନ ସବୁ କରାଯାଇଛି ବୋଲି ଏକ ପ୍ରକାର ଅଭିଯୋଗ ମଧ୍ୟ ହେଉଛି। ତା ସହିତ ବର୍ତ୍ତମାନ ସୁଦ୍ଧା ଏସ୍ଆଇ ବିଭାଗ ମଧ୍ୟ କହିଛି ଯେ ରାଜ୍ୟ ସରକାରଙ୍କ କୌଣସି ଟିମ୍ ତାଙ୍କ ସହିତ ଏ ସମ୍ପର୍କରେ କୌଣସି ଆଲୋଚନା କରିନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ 27 ତାରିଖରେ ଗୋଟେ କିଛି ମିଳିଥିଲା, ଯେଉଁ ଭଗ୍ନାବଶେଷ କିଛି ମିଳିଥିଲା, ତାପରଠୁ ଏସ୍ଆଇ ତତ୍ପର ହୋଇ ଉଠିଛନ୍ତି ଏବଂ ପ୍ରତ୍ୟେକ ଦିନ ମାନେ ଆସିକି ଏଠି ସ୍ଥିତି ଅନୁଧ୍ୟାନ ମଧ୍ୟ କରାଯାଉଛି। ତା ସହିତ ଖନନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ 5 ଫୁଟ ପାଖାପାଖି ତଳକୁ ମଧ୍ୟ ମାନେ ଖୋଳା ସାରିଲାଣି ଏବଂ ଯାହାକି ମନ୍ଦିରରେ ଆପଣ ଦେଖିପାରୁଥିବେ ସେ ଯେଉଁ ତଳେ ଯେଉଁ ଥିଲା ଯେଉଁ ଭଗ୍ନାବଶେଷ ଥିଲା ସେଗୁଡ଼ିକ ମଧ୍ୟ ମିଳିଛି ଏବଂ ଯାହା ସହିତ ବର୍ତ୍ତମାନ ମଧ୍ୟ ଖନନ କାର୍ଯ୍ୟ ଜାରି ରହିଛି ଏବଂ ଆହୁରି ମଧ୍ୟ କିଛି ମିଳିବ ବୋଲି ଆଶା କରାଯାଉଛି। ତା ସହିତ ଆଜି ମଧ୍ୟ ଯେଉଁ ଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକ ସିଏ ତା ସହିତ ଓଡ଼ିଶା ଶାଖା ମୁଖ୍ୟ ସିଏ ମଧ୍ୟ ଆସିଥିଲେ ଏବଂ ସୁକସାରୀ ମନ୍ଦିର, ପାପନାଶିନୀ ମନ୍ଦିର, ତା ସହିତ ଲିଙ୍ଗରାଜ ମନ୍ଦିର ବୁଲିଥିଲେ ଏବଂ ବିଭିନ୍ନ ପ୍ରକାର ସ୍ଥିତି ସମୀକ୍ଷା ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ତ ଚାଲିଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଖନନ କାର୍ଯ୍ୟ ଚାଲିଛି ଏବଂ ଏଇ ଯେଉଁ କାର୍ଯ୍ୟ ଚାଲିଛି ଏହାଦ୍ୱାରା ମଧ୍ୟ ଆଶା କରାଯାଉଛି ଯେ ଆହୁରି ମଧ୍ୟ ବିଭିନ୍ନ କିଛି ପୁରାତନ କୀର୍ତ୍ତିରାଜି ଯେଉଁଟାକି ରହିଯାଇଛି ମାଟି ତଳେ ସେ ମଧ୍ୟ ଆସ୍ତେ ଆସ୍ତେ ବାହାରକୁ ଆସିପାରିବ। ବିସ୍ମି ତାପରେ ନଜର ରଖିଥାନ୍ତୁ, ଆପଣ ଆମକୁ ପରବର୍ତ୍ତୀ ସମୟରେ ସେ ନେଇ ଅଧିକା ସୂଚନା ଦେବେ। ବହୁତ ଧନ୍ୟବାଦ ସୁଶାନ୍ତ ଆପଣ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଅସୁରକ୍ଷିତ ମହିଳା କିନ୍ତୁ ସଶକ୍ତିକରଣ ପାଠ ପଢ଼ାଉଛି ବିଜେଡି। ସଂସଦରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ମହିଳା ବିଲ୍ ପାସ୍ ହେଉ, ଓଡ଼ିଶା ଭଳି କେନ୍ଦ୍ରରେ ଯୋଜନା କରନ୍ତୁ ସରକାର। ବିଜେପିର ଜବାବ, ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର, ସଶକ୍ତିକରଣ କଥା କହିବା ହାସ୍ୟାସ୍ପଦ। ତଥ୍ୟ ଗଣତିରୁ ସ୍ପଷ୍ଟ ହୋଇଛି ବିଜେଡିର ଦୋମୁହା ଚେହେରା। ମହିଳାଙ୍କୁ ନିର୍ଯାତନା ଦେବାରେ ଓଡ଼ିଶା 1 ନମ୍ବର। ସଂସଦରେ ନାରୀ ସଶକ୍ତିକରଣର ନାରା ଦେଉଛନ୍ତି ସସ୍ମିତ। ତଥ୍ୟ ଗଣିତରେ ପଦାରେ ପଡିଲା ବିଜେଡିର ଦୋମୁହା ଚେହେରା। ମହିଳା ସଶକ୍ତିକରଣ ପାଇଁ ଯେତେ ଆମେ କାର୍ଯ୍ୟ କରିଥାଉ ମହୋଦୟ ବହୁତ କମ ଥାଏ। ଦେଖନ୍ତୁ, ଇଏ ହେଉଛି ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ମହିଳା ସଶକ୍ତିକରଣ ନାରା। 33% ମହିଳା ସଂରକ୍ଷଣ ପ୍ରସଙ୍ଗ ନେଇ ସସ୍ମିତ କହିଛନ୍ତି ମହିଳା ସଂରକ୍ଷଣ ବିଲ୍ ପାସ୍ କରାଯିବା ଦରକାର। ମହିଳାଙ୍କୁ ସଶକ୍ତ କରିବାକୁ ଓଡ଼ିଶାରେ ଚାଲିଥିବା ମହିଳା ସଶକ୍ତିକରଣ ଯୋଜନା ଭଳି କେନ୍ଦ୍ର ସରକାର କିଛି ଯୋଜନା କରନ୍ତୁ, ଯାହାକୁ ନେଇ ପାଲଟା ଆଟାକ୍ କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯଦି ମହିଳା ସଂରକ୍ଷଣ ଓ ସଶକ୍ତିକରଣ ଭଳି ପ୍ରସଙ୍ଗରେ ଆନ୍ତରିକତା ଅଛି, ତେବେ ରାଜ୍ୟରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ପ୍ରଥମେ ସରକାର ରୋକନ୍ତୁ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ ପାଇଁ, ମହିଳା ସଂରକ୍ଷଣ ବିଲ୍ ପାଇଁ ବାରମ୍ବାର କହି ଆସୁଛନ୍ତି ମହୋଦୟ, ମୁଁ ଆଶା କରୁଛି ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ତୁଳଟାଳ ନୀତି ଅବଲମ୍ବନ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବାର ଆବଶ୍ୟକତା ରହିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳ ତରଫରୁ ଲୋକସଭା ପାଇଁ 1/3 ସିଟ୍ ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲେ। ମୁଁ ଆଶା କରୁଛି ଏହି 2ଟି ଯାକ ପ୍ରସ୍ତାବ ଏକ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ, ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ୱୁମେନ୍ସ ଯେଉଁ ଆପଣଙ୍କ ରିଜର୍ଭେସନ ବିଲ୍ ଅଛି ସେଟାକୁ ତୁରନ୍ତ ପାରିତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ। ମାଆକୁ କେତେ ସମ୍ମାନ ଦେଉଛି ଏ ସରକାର ସେ ବାବଦରେ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ଅଛି। କାହିଁକି କାରଣ ହେଉଛି ଏଠି ଆମେ ମହିଳା ନିର୍ଯାତନାରେ ଆମେ ଏଠି ରେକର୍ଡ କରିସାରିଛୁ। ସର୍ବଭାରତୀୟ ସ୍ତରରେ ଆମେ ସବୁଠୁ ଅଧିକା ମହିଳା ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ ବୋଲି ସେ କଥା ଆମେ ସ୍ପଷ୍ଟ ଚିତ୍ର ଦେଖିସାରିଛେ। ତେଣୁକରି ଏଠି ମହିଳାମାନେ କେମିତି ସୁରକ୍ଷିତ ହେବେ ସେ କଥା ଚିନ୍ତା ନ କରିକି, ମହିଳା ରିଜର୍ଭେସନର କଥା କହିକି ଯେଉଁ ମହିଳା ଭୋଟ ହାତେଇବାର ଯେଉଁ ଉଦ୍ୟମ, ସେ ଉଦ୍ୟମ ଅନ୍ତତଃ କେଉଁଠି ନା କେଉଁଠି ଥରେ କେବେ ନା କେବେ ତ ସତ କହିବା ଆବଶ୍ୟକତା ଅଛି। ବିଜୁ ଜନତା ଦଳ କେବେ ନା କେବେ ତ ସତ କହିବାର ଆବଶ୍ୟକତା ଅଛି ଏ ସରକାର, ତେଣୁକରି ସତ କଥା କହିବା ଆରମ୍ଭ କରନ୍ତୁ। ସେପଟେ ରାଜ୍ୟସଭାରେ ସସ୍ମିତ ଉଠାଇଥିବା ପ୍ରସଙ୍ଗରେ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଧାୟିକା କୁସୁମ ଟେଟେ। ନିଜର ଉଦାହରଣ ଦେଇ କୁସୁମ କହିଛନ୍ତି ବିଜେଡି ପ୍ରଥମେ ନିଜେ ଏହାକୁ ଅନୁପାଳନ କରୁ, ଦଳ ଯଦି ରାଜନୀତିରେ ମହିଳାଙ୍କୁ 33% ସଂରକ୍ଷଣର କଥା କହୁଛି ତେବେ ମୋତେ କାହିଁକି ପ୍ରାର୍ଥୀ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି କୁସୁମ। 2019 ଇଲେକ୍ସନ ସମୟ ଥିଲା, ଆଉ ସେଇ ସମୟରେ ମୁଁ ବି ଗୋଟେ ଦାବିଦାର ଥିଲି। ଯଦି ସେ ସମୟ ତ ମୁଁ ନିଜେ ବିଜେଡ଼ିରେ ଥିଲି, ସରକାର ସେଇ ସମୟରେ ଦେଲେ ନାହିଁ, ତ ଏବେ କ'ଣ ଦାବି କରୁଛନ୍ତି? ଫାଷ୍ଟ ତାଙ୍କ
ଭିତରେ ଲାଗୁ ହଉ ତାପରେ ଆଉ କାହାକୁ କରିଥିଲେ ମତେ ତ ମିଳିଲା ନାହିଁ ନିଜେ ତ କହିଲେ ମହିଳା ତେତିଶ ପରସେଣ୍ଟ ତାଙ୍କର ସଂରକ୍ଷଣ କହିକି ଏବେ ନଜର ପକାନ୍ତୁ ମହିଳା ସଂରକ୍ଷଣ କଥା କହୁଥିବା ବିଜେଡି କେତେ ପାଳନ କରିଛି। 2009 ବିଧାନସଭା ନିର୍ବାଚନରେ 147 ଆସନ ମଧ୍ୟରୁ ବିଜେଡିର ପୁରୁଷ ପ୍ରାର୍ଥୀ 148 ଥିବା ବେଳେ ମହିଳା ପ୍ରାର୍ଥୀ ରହିଥିଲେ ମାତ୍ର 8 ଜଣ, ଅର୍ଥାତ୍ ମହିଳା ପ୍ରାର୍ଥୀ ରହିଥିଲେ ମାତ୍ର 5%। 2014 ବିଧାନସଭା ନିର୍ବାଚନରେ ବିଜେଡିର ପୁରୁଷ ପ୍ରାର୍ଥୀ 132 ଜଣ ରହିଥିବା ବେଳେ ମହିଳା ପ୍ରାର୍ଥୀ ଥିଲେ ମାତ୍ର 15 ଜଣ। ଏଠି ବି ମାତ୍ର 10% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସେହିପରି 2019ରେ ଦଳ 127 ଜଣ ପୁରୁଷଙ୍କୁ ମଇଦାନରେ ଉତାରିଥିବା ବେଳେ ମାତ୍ର 20 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଶାସକ ଦଳ, ଯାହା ଥିଲା ମାତ୍ର 14% ମଧ୍ୟରେ ସୀମିତ। ଏଠାରେ ପ୍ରଶ୍ନ, ମହିଳାଙ୍କ ସଂରକ୍ଷଣ ପ୍ରସଙ୍ଗରେ ବିଜେଡିର ଆନ୍ତରିକତା କେତେ? ସଶକ୍ତିକରଣର ନାରା ଭିତରେ କାହିଁକି ଅସୁରକ୍ଷିତ ହୋଇପଡୁଛନ୍ତି ରାଜ୍ୟର ମହିଳା? ଭୋଟ ବ୍ୟାଙ୍କ ପଲିଟିକ୍ସ ଭିତରେ ବିଜେଡିର ମହିଳା ପ୍ରସଙ୍ଗ କେବଳ ପ୍ରଚାର ସର୍ବସ୍ୱ ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ ନ୍ୟୁଜ। ନମସ୍କାର।